ଏକତରଫା ପ୍ରେମକୁ ନେଇ ପ୍ରେମିକକୁ ଚପଲରେ ପିଟିଲେ ଲୋକେ। ବାଣପୁର ଥାନା ବାଞ୍ଚଳା ଗାଁର ଜଣେ ଯୁବକଙ୍କୁ କିଛି ଲୋକ ଗାଁ ମଝିରେ ବାନ୍ଧିବା ସହ ଚପଲରେ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ଏପରି ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଯୁବକ ଜଣକ ହରିଚନ୍ଦନପୁର ଗାଁର ଜଣେ ନାବାଳିକାଙ୍କୁ ଏକତରଫା ପ୍ରେମ କରିଆସୁଥିଲେ। ତାଙ୍କୁ ପ୍ରେମ ନିବେଦନ ମଧ୍ୟ କରିଥିଲେ, ହେଲେ ଝିଅଟି ରାଜି ହୋଇନଥିଲା। ପରେ ଝିଅଟିର ଟ୍ୟୁସନ ଯିବା ବାଟରେ ତାଙ୍କୁ ବାରମ୍ବାର ହଇରାଣ କରିବା ସହ ଗତକାଲି ନାବାଳିକା ଜଣଙ୍କୁ ଉଠାଇ ନେଇଥିଲା ଯୁବକ ଜଣକ। ଉଠାଇ ନେଇ ନାବାଳିକାକୁ ନିଜ ଗାଁର ବାଞ୍ଛଳାରେ ରଖିଥିଲେ ଯୁବକ। ଝିଅଟି ସେଠାରେ ପାଟି କରିବା ପରେ ବାଞ୍ଛଳାର କିଛି ଲୋକ ଏନେଇ ଜାଣିବାକୁ ପାଇଥିଲେ। ପରେ ଏନେଇ ଝିଅଟିର ଗାଁକୁ ଖବର ଦେଇଥିଲେ। ଖବର ପାଇବା ପରେ ହରିଚନ୍ଦନପୁରର କିଛି ଲୋକ ଆସି ଝିଅଟିକୁ ଉଦ୍ଧାର କରିବା ସହ ରସିକିଆ ପ୍ରେମିକକୁ ଗାଁରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଛନ୍ତି। ପରେ ଏନେଇ ପୁଲିସ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ତଦନ୍ତ ଚଳାଇଛି। ବାଣପୁରରୁ ଅନିଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସମାଜ ଲାଇଭ୍।